ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଅଶୋକ। ଆଜି କବିତା ପାଠର ଚତୁର୍ଦ୍ଦଶ ଦିନ। ଏଇ ଚତୁର୍ଦ୍ଦଶ ଦିନରେ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ପ୍ରକାରର କବିତା ଚୟନ କରିଛି। କିଛି କିଛି ଖଟା ମିଠା ସ୍ୱାଦ ନେଇ ଆମେ ଏ କବିତା ପାଠକୁ ମନୋରଞ୍ଜନ କରିବା। ତେଣୁ ମୁଁ ଆଜି ଦୁନିଆର ସବୁଠୁ ସାନ ବା କାମ ତାର ବହୁତ ମହାନ, ସେଇଭଳି ଏକ କବିତା ଶୀର୍ଷକ ମୁଁ ଚୟନ କରିଛି। କବିତାର ଶୀର୍ଷକ ରଖିଛି ଛୋଟ। ବିଭିନ୍ନ ସମୟରେ ବିଭିନ୍ନ କବି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଆମେ ଯଦି ସ୍ଥୂଳ ଜଗତର କଥା ବିଚାର କରିବା, ତାହେଲେ ସମସ୍ତ ପ୍ରାୟମାରମ୍ଭରେ କ୍ଷୁଦ୍ର ଥାଆନ୍ତି ଏବଂ ତାହା ବୃହତ ଆକାର ଧାରଣ କରନ୍ତି ଏବଂ ମହାନତାରେ ପରିଣତ ହୁଅନ୍ତି। ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ସେଇ କ୍ଷୁଦ୍ରତାର ରୂପ ମଧ୍ୟ ନେଇଥିଲେ, ଯାହା ଆପଣମାନଙ୍କର ପୁରାଣ ଶାସ୍ତ୍ର କହେ, ବା ବାମନ ଅବତାର ଏକ କ୍ଷୁଦ୍ର ରୂପ ଭାବରେ ସେ ପରିଗଣିତ ହେଇଥିଲେ। ଆଉ ଟିକେ ଯଦି ସେଇ ପୁରାଣ ଆଡ଼କୁ ଆମେ ଯିବା, ହିନ୍ଦୁ ଶାସ୍ତ୍ର ହିସାବରେ ଆପଣ ଧ୍ରୁବ କଥା କୁହନ୍ତୁ, ପ୍ରହ୍ଲାଦ କଥା କୁହନ୍ତୁ ବା ନଚିକେତା କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସିଏ 7 ବର୍ଷ, 11 ବର୍ଷ, 12 ବର୍ଷର ବାଳକ। ସେ ସଂସାର ପାଇଁ ଆଜି ଗୋଟିଏ ଗୋଟିଏ ନିଦର୍ଶନ ହେଇ ରହିଯାଇଛନ୍ତି ସେଇ ଛୋଟ। ତେଣୁ ବିଭିନ୍ନ ପ୍ରକାର ଛୋଟ ଜିନିଷ କେମିତି ମହତ ଉଦ୍ଦେଶ୍ୟରେ ଲାଗନ୍ତି ଏବଂ ମହାନ ସୁନାମ ଅର୍ଜନ କରନ୍ତି, ତାହା ମୁଁ ଏ କବିତା ମାଧ୍ୟମରେ କିଛି କିୟଦାଂଶ ମୁଁ ବର୍ଣ୍ଣନା କରିଛି। ତେଣୁ ଆସନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରୟାସ। ତାହେଲେ ଚତୁର୍ଦ୍ଦଶ କବିତା ପାଠରେ ଆପଣମାନଙ୍କ ପାଇଁ କବିତା କାନନର ଗୋଟିଏ ପୁଷ୍ପ, ଯାହାର ନାମ ହେଉଛି ଛୋଟ। ନା ବିଶାଳ ସଂସାର ମଧ୍ୟରେ ଛୋଟ, ଢାଙ୍କୁଣୀ ପରି ସେ ଥାଏ ନିରାଟ। କାଉଁରୀ ମଣ୍ଡଳେ ଚାନ୍ଦକୁ ଦେଖେ, ସଦା ମନ୍ତ୍ରୀ ପରି ବୁଦ୍ଧି ପରଖେ। ଶରୀର ଭିତରେ ମସ୍ତକ ମୁଣି, ଯୁଆଡ଼େ ଚାହେଁ ସେ ନିଅଇ ଟାଣି। କାଉଁରୀ ମଣ୍ଡଳ ଯେଉଁଟା ମୁଁ କହିଛି, ତାହା ହେଉଛି ଆପଣଙ୍କର ନିରାକାର ମଣ୍ଡଳ ବା ଏଇ ଯେଉଁ ମସ୍ତକର ଢାଙ୍କୁଣୀ ଭଳି ଆକାଶଟି ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଯାହା, ଇଏ ଶରୀର ଆଜ୍ଞା ସେଇଆ। ଇଏ ହେଉଛି କାଉଁରୀ ମଣ୍ଡଳ ବା ଶରୀରର ଆକାଶର ଢାଙ୍କୁଣୀ। ଆମେ ଯେମିତି ହଠାତ୍ ଚାରିପିଠି ଆମେ ଯଦି ଚକା ଭଉଁରୀ ଭଳି ଥରେ ବୁଲିଯିବା, ଆକାଶଟା ଯେମିତି ପୃଥିବୀର ଢାଙ୍କୁଣୀ ଭଳି ଦେଖାଯାଏ, ସେଥିପାଇଁ ବ୍ରହ୍ମାଣ୍ଡରେ ଯାହା ଦୃଶ୍ୟମାନ ହୁଏ, ଏ ପିଣ୍ଡ ଜଗତରେ ମଧ୍ୟ ବା ଶରୀରରେ ମଧ୍ୟ ସେ ତାହା ଦୃଶ୍ୟମାନ ହୁଏ। ତେଣୁ ଏଇ ଯେଉଁ ଢାଙ୍କୁଣୀ ଆକାଶ, ଆକୁ କାଉଁରୀ ମଣ୍ଡଳ କୁହାଯାଏ। ତେଣୁ ମୁଁ ଏଠି କାଉଁରୀ ମଣ୍ଡଳ ରଖିଛି। ବନ୍ଧୁ, କାଉଁରୀ ମଣ୍ଡଳେ ଚାନ୍ଦକୁ ଦେଖେ, ସଦା ମନ୍ତ୍ରୀ ପରି ବୁଦ୍ଧି ପରଖେ। ଶରୀର ଭିତରେ ମସ୍ତକ ମଣି, ଯୁଆଡ଼େ ଚାହେଁ ସେ ନିଅଇ ଟାଣି। ଆଜ୍ଞା, କେତେ ଏ ମୁଣ୍ଡ, କେତେ ଛୋଟିଆ ମୁଣ୍ଡ ଏ ବିଶ୍ୱ ତୁଳନାରେ। ତେଣୁ ସେ ବୁଦ୍ଧି ବଳରେ ସେ ଯୁଆଡ଼େ ଚାହେଁ ମଣିଷକୁ ସିଆଡ଼େ ନେଇଯାଏ। ତାହେଲେ ଦ୍ୱିତୀୟ ପଦକୁ ଆସନ୍ତୁ। ଛୋଟିଆ ମୂଷା ଯେ ଛୋଟ ଚାହାଣୀ, ଚୁଟିଆ ନାମରେ ନାମିତ ପୁଣି। ଛୋଟିଆ ମୂଷା, ଛୋଟିଆ ମୂଷା ଯାହା କହନ୍ତି ଟୁକଟୁକେଇକା। ଛୋଟିଆ ମୂଷା ଯେ ଛୋଟ ଚାହାଣୀ, ଚୁଟିଆ ନାମରେ ନାମିତ ପୁଣି। ସଦା ଟୁକୁ ଟୁକୁ କରୁଣ ଥାଏ, ବୁଦ୍ଧିରେ ତାହାର ସରିବା କିଏ? କହିଲେ ଛୋଟିଆ ଟିକେ ଟିକେ ମୂଷା, ଯାହାକୁ ତୁମେ ଧରିପାରିବନି। ସେ ଏମିତି ଜାଗାରେ ପଶି କାଟୁଥିବେ, ଟୁକ୍ ଟୁକ୍ କରି କାଟୁଥିବେ, ଯଦି କୌଣସି ଟିକେ ଶବ୍ଦ ପାଇଲେ ଚୁପକିନି ଛୁପି ବସିଯିବେ, ପୁଣି ନୀରବ ହେଇଗଲେ ତାଙ୍କ କାମ ଆରମ୍ଭ କରିବେ। ତେଣୁ ଛୋଟିଆ ମୂଷା ଯେ ଛୋଟ ଚାହାଣୀ, ଚୁଟିଆ ନାମରେ ନାମିତ ପୁଣି, ସଦା ଟୁକୁ ଟୁକୁ କରୁଣ ଥାଏ, ବୁଦ୍ଧିରେ ତାହାର ସରିବା କିଏ? ନିରବି ଯାଏ ସେ ଶବଦ ଶୁଣି, ବିଘ୍ନେଶ ବାହନ ଜ୍ଞାନର ମଣି। କିନ୍ତୁ ସିଏ ହେଉଛି ଯିଏ ପଣ୍ଡିତ ବିଜ୍ଞ, ସଦା ବିଦ୍ୟାର ଅଧିପତି, ଜ୍ଞାନର ଅଧିପତି, ସେ ଗଣେଶଙ୍କର ଆଜ୍ଞା ବାହନ। କେତେ ଛୋଟିଆ ଜୀବଟିଏ। ତାହେଲେ ତୃତୀୟ ପଦକୁ ବନ୍ଧୁ ଆସନ୍ତୁ। ଛୋଟ ସରୁ, ଛୋଟ ସରୁ କାଠି ବାକ୍ସରେ ରହେ, ଧବଳ ଚେହେରା ଆଲୋକ ଦିଏ, ସମ୍ମାନ ପାଏ ସେ ସଂସାରେ ସାର, ଦେବହୁତାସନ ନାମ ତାହାର, ଆପେ ଜାଳି ପୁଣି କରେ ଆହାର। କହିଲେ ଛୋଟ ସରୁ କାଠି ବାକ୍ସରେ ରହେ, ଧବଳ ଚେହେରା ଆଲୋକ ଦିଏ, ସମ୍ମାନ ପାଏ ସେ ସଂସାରେ ସାର, ଦେବହୁତାସନ ନାମ ତାହାର, ଆପେ ଜାଳି ପୁଣି କରେ ଆହାର। ଆଜ୍ଞା ଛୋଟିଆ ଡିଆସିଲି କାଠି ବାକ୍ସ ଭିତରେ ଆଜ୍ଞା ଅଛି, ସେ ଗୋଟିଏ କାଠି ବ୍ୟବହାର କଲେ ସଂସାରଟା ମଧ୍ୟ ହୁତାସନ ଅଗ୍ନିରେ ବ୍ୟାପିଯିବ, ଚାରିଆଡ଼େ ଜଳିଯିବ। ଗୋଟିଏ କାଠି ଯଥେଷ୍ଟ। ତେଣୁ କେତେ ଛୋଟ ବାକ୍ସ ଆଉ କେତେ ଛୋଟ ସେ କାଠି। ତେଣୁ ସେ ଦିଆସିଲି କାଠି କଥା ଆଜ୍ଞା ମୁଁ ଏଠି କହିଛି। ଛୋଟ ସରୁ କାଠି ବାକ୍ସରେ ରହେ, ଧବଳ ଚେହେରା ଆଲୋକ ଦିଏ, ସମ୍ମାନ ପାଏ ସେ ସଂସାରେ ସାର, ଦେବହୁତାସନ ନାମ ତାହାର, ଆପେ ଜାଳି ପୁଣି କରେ ଆହାର। ସେ ନିଜେ ଜଳାଏ ଏବଂ ନିଜେ ସବୁ ଖାଇଯାଏ। ଏଭଳି ଛୋଟ ଜିନିଷ ଦେଖ କେତେ ଶକ୍ତିଶାଳୀ। ଚତୁର୍ଥ ପଦ, ଉଲ୍କା ପିଣ୍ଡ ପରି ଆକାଶରେ ଦିଶେ, ମିଞ୍ଜି ମିଞ୍ଜି ତାରା ଗଣେ ପ୍ରକାଶେ, ଜ୍ୟୋତିପୁଞ୍ଜ ନୁହେଁ ଗଣି କହିବା, କାନ ନାକ ଖାଲି ମୋଡ଼ି ରହିବା, ଅତି କ୍ଷୁଦ୍ର ଅଟେ ସନ୍ଧ୍ୟାର କୀଟ, ଖଦ୍ୟୁତ ନାମେ ସେ ହୁଏ ପ୍ରକଟ। ତାହେଲେ ବନ୍ଧୁ, ଯେତେବେଳେ ଗୋଟେ ଜୁଳୁଜୁଳିଆ ପୋକ ସନ୍ଧ୍ୟାବେଳେ ଆକାଶରେ ଉଡ଼ୁଥିବ, ସେତେବେଳେ ଦେଖାଯାଏ କେମିତି? ସତେ ଯେମିତି ଗୋଟେ ଉଲ୍କା ଖସିଲା ଭଳିଆ ଦେଖାଯାଏ। ଉପରକୁ ଉଠି ଯାଉଥିବ, ଖସି ଯାଉଥିବ, ଉଲ୍କା ପାତ ଯେମିତି। ବହୁତ ଗୁଡ଼ିଏ ଜୁଳୁଜୁଳିଆ ପୋକ ଯଦି ବର୍ଷା ଦିନେ ପ୍ରାୟ ଅଧିକାଂଶ, ଶୀତ ଦିନେ ବର୍ଷା ଦିନେ ଅଧିକାଂଶ ଦେଖାଯାଆନ୍ତି। ଯେତେବେଳେ ସିଏ ଉଡ଼ୁଥିବେ ସେତେବେଳେ ଜୋର ଜୋର ତାଙ୍କର ଲାଞ୍ଜରେ ଗୋଟିଏ ଲାଇଟ୍ ଆଲୋକ ଦେଖାଯାଉଥିବ, ଧବଳ ଆଲୋକ। ତେଣୁ ସେ କେତେ କ୍ଷୁଦ୍ର କୀଟଟିଏ, ଉଲ୍କା ପିଣ୍ଡ ପରି ଆକାଶ ଦିଶେ, ମିଞ୍ଜି ମିଞ୍ଜି ତାରା ଗଣେ ପ୍ରକାଶ, ଜ୍ୟୋତିପୁଞ୍ଜ ନୁହେଁ ଗଣି କହିବା, କାନ ନାକ ଖାଲି ମୋଡ଼ି ରହିବା। ତାରା ଭଳି ଦେଖା ହେଉଥିବ, କିନ୍ତୁ ସେ ଜ୍ୟୋତିପୁଞ୍ଜ ଜ୍ୟୋତିପୁଞ୍ଜ ଆଜ୍ଞା ନୁହେଁ। ଅତି କ୍ଷୁଦ୍ର ଅଟେ ସନ୍ଧ୍ୟାର କୀଟ, ଖଦ୍ୟୁତ ନାମେ ସେ ହୁଏ ପ୍ରକଟ। ବୁଝିପାରିଲେ ଚତୁର୍ଥ ପଦ। ପଞ୍ଚମ ପଦ କହିଲେ ସରୁ ଚେହେରାରେ ସରୁଆ ବୁଦ୍ଧି। ସରୁ ଦେଖିବାକୁ ଭାରି ସରୁ ରୋଗୁଣ, ତେଣୁ ସରୁ ଚେହେରାରେ ସରୁଆ ବୁଦ୍ଧି, କେତେ ଯୋଡ଼ି ଥାଏ ଅମୂଲ୍ୟ ନିଧି, କେତେ ଯୋଡ଼ି ଥାଏ ହୀରା ଲୀଳା ମୋତି ମାଣିକ ଇତ୍ୟାଦି ଇତ୍ୟାଦି ଗୁନ୍ଥା ଗୁନ୍ଥିବାରେ ସେ ସାହାଯ୍ୟ କରେ। କହିଲେ ସରୁ ଚେହେରାରେ ସରୁଆ ବୁଦ୍ଧି, କେତେ ଯୋଡ଼ି ଥାଏ ଅମୂଲ୍ୟ ନିଧି, ସୂକ୍ଷ୍ମ ସୂକ୍ଷ୍ମ ଅଟେ ମୁଖ ତୀକ୍ଷ୍ଣ ମସୃଣ। କହିଲେ ସୂକ୍ଷ୍ମ ଅଟେ ମୁଖ ତୀକ୍ଷ୍ଣ ମସୃଣ, ରକ୍ତ ପିଇବାରେ ଅଟେ ପ୍ରବୀଣ ସେ ଛୁଞ୍ଚି, ପୁଷ୍ପମାଳା ସଦା ଗୁନ୍ଥିଣ ଦିଏ, ଛୁଞ୍ଚି ନାମେ ଜନେ ଆଦର ପାଏ। ତାହେଲେ ବନ୍ଧୁ, ଛୁଟି ଆମେ ସରୁ ଛୁଞ୍ଚି କଥା ମୁଁ ଏଠି କହିଛି। ଛୁଞ୍ଚି ଆମେ ଗୋଟେ ନେକଲେସ୍ କିଣୁଛନ୍ତି, ତା ଦେହରେ ଗୁନ୍ଥା କିଛି ଗୁନ୍ଥା ହେଉଛି, ସେ ଛୁଞ୍ଚିର କାମ ମଧ୍ୟ ସେଥିରେ ଅଛି। ଫୁଲମାଳ ବା ମୋତି ମାଣିକ ଯେଉଁ ପଥରର ଜିନିଷ ସବୁ ଗୁନ୍ଥା ହୁଏ, ସେଗୁଡ଼ିକ ମଧ୍ୟ ଛୁଞ୍ଚି ସୂତାର କାମ, ତେଣୁ ସେଠି ମଧ୍ୟ ଛୁଞ୍ଚିର ବ୍ୟବହାର ହୁଏ। ଆଜ୍ଞା ଆପଣମାନେ ରକ୍ତ ଦେଉଛନ୍ତି, ସେ ରକ୍ତ କାଢ଼ୁଛି କିଏ? ସେଇ ଛୁଞ୍ଚି ହିଁ କାଢ଼ୁଛି। ଆଉ କ'ଣ ହେଉଛି ନା ଦୁର୍ଲଭ ପୁଷ୍ପମାଲ୍ୟ ଗୁଡ଼ିକୁ ସୁସଜ୍ଜିତ କରି ଗୁନ୍ଥିବାରେ ସେଇ ଛୁଞ୍ଚି ହିଁ ସାହାଯ୍ୟ କରୁଛି। ଦେଖନ୍ତୁ କେତେ ଛୋଟିଆ ସରୁ ଜିନିଷ କେତେ ଦୁର୍ଲଭ କାମରେ ସେ ଆସୁଛି। ତେଣୁ ସରୁ ଚେହେରାରେ ସରୁଆ ବୁଦ୍ଧି, କେତେ ଯୋଡ଼ିଯାଏ ଯୋଡ଼ିଥାଏ ଅମୂଲ୍ୟ ନିଧି। ସୂକ୍ଷ୍ମ ଅଟେ ମୁଖ ତୀକ୍ଷ୍ଣ ମସୃଣ, ରକ୍ତ ପିଇବାରେ ଅଟେ ପ୍ରବୀଣ। ପୁଷ୍ପମାଳ ସଦା ଗୁନ୍ଥି ନ ଦିଏ, ଛୁଞ୍ଚି ନାମେ ଜନେ ଆଦର ପାଏ। ତାହେଲେ ବନ୍ଧୁ ଆସନ୍ତୁ 6 ପଦକୁ ଯିବା। ଆଉ ଗୋଟିଏ ଛୋଟ ଜିନିଷର କଥା ହିଁ କହିବା। କହିଲେ ଛୋଟ ପୁଷ୍ପଟିଏ ବୃନ୍ତରେ ଫୁଟେ, ଛୋଟ ଫୁଲଟିଏ, ଆଦର ନ କଲେ ବନେ ଚହଟେ। କହିଲେ କେହି ଯଦି ତାକୁ ଆଦର କରନ୍ତିନି, ସେ କିନ୍ତୁ ବନରେ ବାସ ତାର ଚହଟିକି ଥାଏ ବନରେ। ତେଣୁ ଆଦର ନ କଲେ ବନେ ଚହଟେ। ବାସ ଯୋଗୁଁ ହୁଏ ଜଗତ ଜିତା। କହିଲେ ତାର ଏତେ ସୁନ୍ଦର ବାସ୍ନା, ସେ ଯେଉଁଠି ଫୁଟିଥିବ ବାସି ମହକୁଥିବ, ନଗଲା ବାଟ ଗଲା ଲୋକ ଟିକେ ସେ ସୁଗନ୍ଧକୁ ଉପଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବ। ତେଣୁ ଛୋଟ ପୁଷ୍ପଟିଏ ବୃନ୍ତରେ ଫୁଟେ, ଆଦର ନ କଲେ ବନେ ଚହଟେ। ବାସ ଯୋଗୁଁ ହୁଏ ଜଗତ ଜିତା, ସଂସାର ଭିତରେ ଅପରାଜିତା। ରୂପ ଗୁଣେ ସେହୁ ଦିଶଇ ତୋରା, ବଣମଲ୍ଲୀ ନାମ କି ମନୋହରା। କଲେ ବଣମଲ୍ଲୀ ବଣରେ ଫୁଲି ଫୁଟି ବଣରେ ଝଡ଼େ, କିନ୍ତୁ ସେ ବାସ ଯୋଗୁଁ ଭୁବନ ପୂଜିତ ହୁଏ। ବୁଝିପାରିଲେ? ବଣମଲ୍ଲୀ କେତେ କ୍ଷୁଦ୍ର ପୁଷ୍ପଟିଏ, କିନ୍ତୁ ତାର ଗୁଣ ଯୋଗୁଁ ସିଏ ସମସ୍ତଙ୍କ ନିକଟରେ ଆଦରଣୀୟ। ତାହେଲେ 7 ପଦକୁ ଆସିବା। ଶୂନ୍ୟମଣ୍ଡଳର ଛୋଟିଆ ରଜା, ଆଉ ଗୋଟିଏ ଆକାଶ। ଶୂନ୍ୟମଣ୍ଡଳ ବନ୍ଧୁ ଆକାଶ, ଆକାଶ ହେଉଛି ଶୂନ୍ୟମଣ୍ଡଳ, ତାର ଅନ୍ୟ ନାମ। ଶୂନ୍ୟମଣ୍ଡଳର ଛୋଟିଆ ରଜା, ବିଷ୍ଣୁଙ୍କର ପ୍ରିୟ ଜଗତେ ପୂଜା। 7 ବରଷର ବାଳକଟିଏ ମର୍ତ୍ତ୍ୟମଣ୍ଡଳରେ ନାମ କମାଏ। ଅମର ହୋଇଲା ନଭେ ରହିଲା, ଧ୍ରୁବମଣ୍ଡଳରେ ସ୍ଥାନ ପାଇଲା। ଏବେ ବନ୍ଧୁ ଜାଣିପାରୁଥିବେ କିଏ ସେ? ହେଉଛି ସେଇ ଧ୍ରୁବ, ଯେଉଁ ଧ୍ରୁବ ନିଜର ପିତୃତ୍ୱ ପାଇଁ ସଂଗ୍ରାମ କରିଥିଲା ଏବଂ ପାଇଥିଲା ମଧ୍ୟ, ନିଜର ହକ୍ ପାଇଥିଲା। ସେଇ 7 ବର୍ଷର ଧ୍ରୁବ ବାଳକ ସିଏ ବିଷ୍ଣୁଙ୍କର ଏତେ ପ୍ରିୟ ଭକ୍ତ ହେଇଗଲା, ବିଷ୍ଣୁ ତାଙ୍କୁ ନିଜ ବା ଦେବପୁରରେ ସ୍ଥାନ ଦେଲେ, ବା ତାକୁ ଗୋଟିଏ ମଣ୍ଡଳ ତାଙ୍କ ନାମରେ ନାମିତ ହେଲା, ଯାହା ଆମେ କହୁଛନ୍ତି ଧ୍ରୁବମଣ୍ଡଳ। ଅମର ମଣ୍ଡଳରେ ଦେବ ଅଛନ୍ତି, କିନ୍ତୁ ଧ୍ରୁବମଣ୍ଡଳ 7 ବର୍ଷର ବାଳକକୁ ଗୋଟିଏ ମଣ୍ଡଳ ବା ତାଙ୍କ ନାମରେ ଗୋଟିଏ ପୁର କରିଦେଲେ। ଦେଖ କେତେ ଛୋଟିଆ ବାଳକ। ତେଣୁ ଛୋଟ ସେଇ ଧ୍ରୁବ ଶୂନ୍ୟମଣ୍ଡଳରେ ଛୋଟିଆ ରାଜା, ବିଷ୍ଣୁଙ୍କର ପ୍ରିୟ ଜଗତେ ପୂଜା। 7 ବରଷର ବାଳକଟିଏ ମର୍ତ୍ତ୍ୟମଣ୍ଡଳରେ ନାମ କମାଏ। କହିଲେ ମର୍ତ୍ତ୍ୟମଣ୍ଡଳର ପିଲା, କିନ୍ତୁ ଅମର ହୋଇଗଲା, ନଭେ ରହିଲା, ଧ୍ରୁବମଣ୍ଡଳରେ ସ୍ଥାନ ପାଇଲା। କହିଲେ ସଦା ସର୍ବଦା ବିଷ୍ଣୁଙ୍କର ଦୟାରେ ସେ ଧ୍ରୁବମଣ୍ଡଳ ନାମରେ ସଦା ସର୍ବଦା ସ୍ଥାନ ପାଇଲା। ଯେ ପର୍ଯ୍ୟନ୍ତ ଏଇ ଜଗତ ଅଛି ସେ ପର୍ଯ୍ୟନ୍ତ ଧ୍ରୁବମଣ୍ଡଳ ରହିଛି। ତାହେଲେ 8 ପଦକୁ ବନ୍ଧୁ ଆସନ୍ତୁ। 12 ବରଷର ବାଳକଟିଏ, ଆଉ ଗୋଟିଏ ବାଳକ କଥା ମୁଁ ଏଠି କହିଛି। 12 ବରଷର ବାଳକଟିଏ, ବୁଦ୍ଧିରେ ତାହାର ସରିବା କିଏ? ଦୁନିଆ ତା ପାଇଁ ଖେଳର ଘର। କହିଲେ ଦୁନିଆ ତା ପାଇଁ ଖେଳର ଘର, ପାଠ ପଢ଼ିବାଟା ଅଟେ ସତ୍ୱର। ଘାଟ ଜଗି ସେ ତ ଜୀବନ ଦେଲା, ଶତ୍ରୁ ଇଂରେଜକୁ ଶିଖାଇଥିଲା। ଓଡ଼ିଆ ପୁଅ ସେ ଛୋଟିଆ ପିଲା, ଇତିହାସେ ବାଜି ନାମ ରଖିଲା। କହିଲେ ଢେଙ୍କାନାଳର, ମୁଁ ତ ଧ୍ରୁବ କଥା କହିଲି, ସତ୍ୟଯୁଗର କଥା, ପୁରାଣ ଶାସ୍ତ୍ରର କଥା। କହିଲେ ଆଖି ଦେଖିବା କଥା। ଆସ ଏଇ ଢେଙ୍କାନାଳର ଯେତେବେଳେ ବ୍ରିଟିଶ ସମୟ, ବାଜି ରାଉତ। ଯେଉଁ ବାଜି ରାଉତ ଇଂରେଜମାନଙ୍କୁ ଗାଁକୁ ଛାଡ଼ିବାକୁ ଦେଲାନି, ଅଣ୍ଟାରେ ଡଙ୍ଗାର ଦଉଡ଼ିକୁ ଅଣ୍ଟାରେ ଭିଡ଼ି ଠିଆ ହେଲା, ଘାଟରୁ କିଛି ବାଟ ତଳକୁ ନେଇଗଲା ଡଙ୍ଗାକୁ, ଘାଟରେ ରଖିଲାନି, ଅଣ୍ଟାରେ ନହଙ୍ଗର ଯେଉଁ ରସି ସେ ରସିକୁ ବାନ୍ଧି ଦମ୍ଭର ସହିତ ଠିଆ ହେଲା। ତେଣୁ ବାଜି ରାଉତ ଜୀବନ ଚାଲିଗଲା, କିନ୍ତୁ ଘାଟ ସେ ପାରି କରି କଲା ନାହିଁ, ନଚେତ୍ ରାତି ଅନ୍ଧାର ରାତିରେ ସେ ଗାଁର ଲୋକ ଗୁଳିଗୋଳାରେ ବହୁ ନିହତ ହେଇଯାଇଥାନ୍ତେ। ତେଣୁ ଦେଖ କେତେ ସାହସ। ତେଣୁ ସେଇଥିପାଇଁ ମୁଁ କହିଲି 12 ବରଷର ବାଳକଟିଏ, ବୁଦ୍ଧିରେ ତାହାର ସରିବା କିଏ, ଦୁନିଆ ତା ପାଇଁ ଖେଳର ଘର, ପାଠ ପଢ଼ିବାଟା ଅଟେ ସତ୍ୱର। ଯେଉଁ ବୟସରେ ପାଠ ପଢ଼ିବା ଖେଳିବା ତାର ଦାୟିତ୍ୱ ଥିଲା, ସେଇ ବୟସରେ ସେ ନିଜର ବୀରତ୍ୱ ଦେଖାଇଲା। ଘାଟ ଯୋଗୀ ସେ ତ ଜୀବନ ଦେଲା, ଶତ୍ରୁ ଇଂରେଜକୁ ଶିଖାଇଥିଲା, ଓଡ଼ିଆ ପୁଅ ସେ ଛୋଟିଆ ପିଲା, ଇତିହାସେ ବାଜି ନାମ ରଖିଲା। ଦେଖ ବନ୍ଧୁ, ଆଜି ମନେ ପଡ଼ିଲେ ସେ ବାଜି ରାଉତ କଥା, ହୃଦୟରେ ସିଂହରଣ ଆସେ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରି ଯେଉଁ ଛୋଟିଆ ବାଳକ ନିର୍ଦ୍ଦୟ ଭାବରେ ଇଂରେଜମାନେ ତାଙ୍କୁ ଗୁଳି କଲେ, ସେ ପାଶବିକତା ହୃଦୟ ବିଦାରଣ କରେ। କିନ୍ତୁ ସେ ଛୋଟିଆ ବାଳକ ମଧ୍ୟ ସେ ଡରି ନଥିଲା। ତେଣୁ ଦେଖ, ସେ ଛୋଟିଆ ଏତେ ଛୋଟ ପିଲା ସିଏ ଯେଉଁ ଦାନ ଦେଇଗଲା ତାହା ଆଜି ବି ସ୍ମରଣୀୟ ହୋଇ ରହିଛି ଏ ଓଡ଼ିଆ ଜାତି ପାଇଁ ବା ଏ ଓଡ଼ିଶା ପାଇଁ। ତେବେ ବନ୍ଧୁ ଆଉ ଗୋଟିଏ ପଦକୁ ଆସନ୍ତୁ, 9 ପଦକୁ ଯିବା। ଛୋଟ ଜଳବିନ୍ଦୁ ଆକାଶେ ଆକାଶୁ ବର୍ଷେ, ସର୍ବ ମିଶିକରି ବହେ ସରସେ, ତାହା ପୁଣି ଯାଇ ନଦୀରେ ମିଶେ, ଉଛୁଳା ବନ୍ୟାର ରୂପ ପ୍ରକାଶେ, ପର୍ବତୁ ଝରଣା ବହିଲା ପରି, ତଟିନୀ ନାମକୁ ଥାଏ ସେ ଧରି। ଛୋଟ ଜଳକଣା ବଢ଼ାଏ ବୁଦ୍ଧି, ଗଗନେ ଭାସଇ ନାମ ବାରିଧି। କହିଲେ ଦେଖ, ଛୋଟ ଜଳବିନ୍ଦୁ ଆକାଶୁ ବର୍ଷେ, ବର୍ଷା ଗୋଟିଏ ଗୋଟିଏ ବିନ୍ଦୁ ପାଣି, ସର୍ବ ମିଶିକରି ବହେ ସରସେ, ସବୁ ମିଶିକି ଆନନ୍ଦରେ ସେ ସୁଅ ବା ତାର ଗତିରେ ସେ ପ୍ରଖର ଭାବରେ ବହି ବହି ଆସି ମିଶି କେଉଁଠି, ତାହା ପୁଣି ଯାଇ ନଦୀରେ ମିଶେ, ନଦୀରେ ମିଶି ଉଛୁଳା ବନ୍ୟାର ରୂପ ପ୍ରକାଶ। ଯେଉଁ ଆମର ଆଷାଢ଼ ଶ୍ରାବଣ ମାସରେ ବର୍ଷାର ପାଣି ନଦୀ ମଧ୍ୟରେ ଯେତେବେଳେ ମିଶେ, ତାର ବନ୍ୟା ସେ ନଦୀରେ ବନ୍ୟା ସୃଷ୍ଟି ହୁଏ, ଚାରିଆଡ଼େ ବ୍ୟାପୃତ ହେଇଯାଏ ବା ବ୍ୟାପିଯାଏ ବନ୍ୟାର ପାଣି। ବିରାଟ ବନ୍ୟା ବା ପାଣି ଗାଁ ଗଣ୍ଡାରେ ପଶି ସବୁଗୁଡ଼ିକ ଯେମିତି ସମୁଦ୍ର ପରି ପ୍ରତୀୟମାନ ହୁଏ। ତେଣୁ ଏହା କେତେ ଭୟଙ୍କର ରୂପ ନିଏ ଏବଂ ବିପଦ ସୃଷ୍ଟି କରେ, ଜନପ୍ରାଣୀମାନଙ୍କୁ କଲବଲ କରେ। ତେଣୁ ତାହା ପୁଣି ଯାଇ ନଦୀରେ ମିଶେ, ଉଛୁଳା ବନ୍ୟାର ରୂପ ପ୍ରକାଶେ, ପର୍ବତୁ ଝରଣା ବହିଲା ପରି, ତଟିନୀ ନାମକୁ ଥାଏ ସେ ଧରି। ତେଣୁ ପର୍ବତର ଯେମିତି ଝରଣା, ଛୋଟିଆ ଝରଣା ବହି ନଦୀ ସୃଷ୍ଟି କରେ, ସେମିତି ଛୋଟ ଛୋଟ ଜଳବିନ୍ଦୁ ସେ ଯେମିତି ମିଳିତ ହୋଇ ନଦୀର ବନ୍ୟା ସୃଷ୍ଟି କରନ୍ତି, ବିରାଟ ଭୟଙ୍କର ବନ୍ୟା ସୃଷ୍ଟି କରନ୍ତି, ସବୁ ସେଇ ଛୋଟ ହିଁ ରୂପ, ସବୁ ଛୋଟ। ତେଣୁ ପର୍ବତୁ ଝରଣା ବହିଲା ପରି, ତଟିନୀ ନାମକୁ ଥାଏ ସେ ଧରି, ଛୋଟ ଜଳକଣା ବଢ଼ାଏ ବୁଦ୍ଧି, ଗଗନେ ଭାସଇ ନାମ ବାରିଧି। ଛୋଟ ଛୋଟ ଜଳ ବାଷ୍ପ ହେଇ ସେ ଜଳକଣା ଗୁଡ଼ିକୁ ଜମାଟ ବାନ୍ଧି ମେଘ ଆକାରରେ ବିରାଟ ବିରାଟ ମେଘଖଣ୍ଡମାନ ଆକାଶରେ ଭାସି ବୁଲନ୍ତି। ତେଣୁ ଛୋଟ ଜଳକଣା ବଢ଼ାଏ ବୁଦ୍ଧି, ଗଗନେ ଭାସଇ ନାମ ବାରିଧି। ଆଜ୍ଞା 10କୁ ବା ଶେଷ କବିତାର ଶେଷ ପଦକୁ ଯିବା। 14 ବ୍ରହ୍ମାଣ୍ଡ। ଆଜ୍ଞା ଏ ଜଗତ ହେଉଛି 14 ବ୍ରହ୍ମାଣ୍ଡ, ଉପରେ 7 ତଳେ ଆଜ୍ଞା 7, 14। ଆପଣ ତଳକୁ ଯେତେ ଯିବେ ସେ ସବୁଗୁଡ଼ିକ ତଳାତଳ, ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ପାତାଳ, ଇଏ ସବୁ ତଳେ ଆଜ୍ଞା ଅଛନ୍ତି। ଉପରକୁ ଯେତେବେଳେ ଯିବେ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ଇଏ ଆଜ୍ଞା ଧ୍ରୁବଲୋକ ଯେଉଁ ଅଛି, ଇଏ ହେଉଛି ଉପର କଥା। ତେଣୁ ଉପର 7, ତଳେ ମଧ୍ୟ 7, ପାତାଳ 7। ତେଣୁ ଅତଳ, ତଳାତଳ, ବିତଳ, ରସାତଳ, ମହିତଳ, ପାତାଳ। ଉପରେ ସେମିତି ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ଜନଲୋକ, ଗୋଲୋକ, ସ୍ୱୟଂ ନାରାୟଣଙ୍କର ବାସ। ଆଜ୍ଞା ଇଏ ଯେଉଁ 14 ବ୍ରହ୍ମାଣ୍ଡ ଅଛି, ମୁଁ ଏଠି ସେଇ କଥା କହୁଛି ଯେ 14 ବ୍ରହ୍ମାଣ୍ଡେ ମହିମଣ୍ଡଳ, ମହିଳାରୁ ସୃଷ୍ଟି ବପୁ ତାହାର, ଯୋଡ଼ି ଯୋଡ଼ି ସେତ ମହି ହୋଇଲା, ଜଗତ ନାମେ ଯେ ବୋଲାଇଲା। କହିଲେ ଏ ଯେଉଁ ମହିମଣ୍ଡଳ ଇଏ ସଂସାର ଜଳମୟ ଥିଲା। ଆପଣ ସୃଷ୍ଟିର ପ୍ରାରମ୍ଭ ବ୍ୟାସଦେବଙ୍କର ଭଗବତ ଗୀତା ହେଉ ବା ଆମର ଆଦ୍ୟ ପୁରାଣ ନୃସିଂହ ପୁରାଣ ପଢ଼ନ୍ତୁ, ଦେଖିବେ ପ୍ରଥମେ ଇଏ ଯେଉଁ ମହି ଆରମ୍ଭ କେମିତି ହେଇଛି। ସୃଷ୍ଟି ଜଳମଗ୍ନ ଆଜ୍ଞା ଥିଲା, ଏଥିରେ ସବୁ କିଛି କିଛି ମଇଳା ଲାଗିକି ଯେଉଁ ଆମର ପୃଥିବୀର କାୟା ବିସ୍ତାର ହେଲା, ଟିକେ ଟିକେ ମହିଳା ମଧୁ କୈଟବ ରାକ୍ଷସକୁ ବଧ କରି ବିରାଟ ପୁରୁଷ ଯେତେବେଳେ ସେମାନଙ୍କର ମାଂସକୁ ନିକ୍ଷେପ କଲେ ଜଳ ମଧ୍ୟରେ, ସେ ମାଂସ ଗୁଡ଼ିକ ଭାସିଲା। କାଳକ୍ରମେ ସେଇ ମାଂସରେ ଧୀରେ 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 କିଛି କିଛି ମଇଳା ସବୁ କଡ଼େ କଡ଼େ ଲାଗି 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 ତାହା ସୃଷ୍ଟି ହେଲା। ତାକୁ ଆମେ କହିଲେ କ'ଣ ନା ମହି। ତେଣୁ ପ୍ରଥମେ ତାର ନାମ ଥିଲା ମେଦିନୀ, ମେଦ, ମଧୁ କୈଟଭ ରାକ୍ଷସଙ୍କର ମାଂସ ବା ମେଦ ଜଳରେ ଭାସମାନ ଅବସ୍ଥାରେ ବହୁତ ଦିନ ରହିବା ପରେ ମହିଳା ଚାରିପାର୍ଶ୍ୱରେ ଲାଗି ଲାଗି ଇଏ ମହି ସୃଷ୍ଟି ହେଲା। ଏହା ଆଜ୍ଞା ସାଇନ୍ସ କଥା ମୁଁ କହୁନି, ଏହା ପୁରାଣ କଥା ବା ଇଏ ହେଉଛି ଡିଭାଇନ୍ ଥିଓରି କଥା ମୁଁ କହୁଛି, ଯାହା ହିନ୍ଦୁ ପରମ୍ପରା ହିନ୍ଦୁ ଶାସ୍ତ୍ରର କଥା ମୁଁ କହୁଛି। ତେଣୁ ସେଇ ମହିମଣ୍ଡଳ ମହିରୁ ଜାତ ହେଇଥିବାରୁ, ତା ମହିଳାରୁ ଜାତ ହେଇଥିବାରୁ ତାର ନାଁ ଅଛି ମହି। ତେଣୁ ମେଦରୁ ସୃଷ୍ଟି ହେଇଥିବାରୁ ତାକୁ ମେଦିନୀ ମଧ୍ୟ କୁହାଯାଏ। ତେଣୁ ବନ୍ଧୁ 14 ବ୍ରହ୍ମାଣ୍ଡେ ମହିମଣ୍ଡଳ, ମହିଳାରୁ ସୃଷ୍ଟି ବପୁ ତାହାର, ମହିଳାରୁ ସୃଷ୍ଟି ଯୋଡ଼ି ଯୋଡ଼ି ସେତ ମହି ହୋଇଲା, ଜଗତ ନାମେ ଯେ ସେ ବୋଲାଇଲା, କ୍ଷୁଦ୍ରରୁ ବୃହତ ନାମ ସଂସାରେ, ସେବାରେ ଥାନ୍ତି ନାନା ପ୍ରକାରେ। ତାହେଲେ ଏମିତି କ୍ଷୁଦ୍ରରୁ ବୃହତ ହେଇ ଏ ମହିମଣ୍ଡଳ ବା ପୃଥିବୀର ସେବାରେ ସମସ୍ତେ ଏମିତି ଅଛନ୍ତି। ଦେଖନ୍ତୁ ଦୁଇ ପତ୍ର ବୃକ୍ଷଟିଏ ବିରାଟ ବୃକ୍ଷ ହେଇ ଛାୟା ଫଳ ପୁଷ୍ପ ସିଏ ଦେଇ ଏ ମାନବ ଜାତିର ବା ଏ ପ୍ରାଣୀ ଜଗତର ସେବା କରୁଛି। ମେଘ ଦେଖନ୍ତୁ, ଆକାଶର ଜ୍ୟୋତିର୍ପୁଞ୍ଜ, ଚନ୍ଦ୍ର ସୂର୍ଯ୍ୟ ଯେତେ ଦେଖ ଅଛନ୍ତି, ଇଏ ପ୍ରାକୃତିକ ପରିବେଶ ସମସ୍ତେ ଛୋଟରୁ ବଡ଼ ହେଇ ସେବା କରୁଛନ୍ତି। ତେଣୁ ଧନ୍ୟ ଛୋଟ ତୁମ୍ଭେ ବିଶାଳ ପ୍ରଭୁ, ହେ ପ୍ରଭୁ। ତେଣୁ ଈଶ୍ୱରଙ୍କୁ ମୁଁ ଏଠି ଟିକେ ତୁଳନାତ୍ମକ ଭାବରେ ସେଇ ଛୋଟ କବିତାରେ କହିଛି, ଧନ୍ୟ ଛୋଟ ତୁମେ ବିଶାଳ ପ୍ରଭୁ, ବାମନ ହୋଇବି ବଳି ହୋଇକି ବଳି ଚାପିଲୁ, କଥା ରଖିଗଲ ଧରମା ରୂପେ, ଛୋଟ ଶାଳଗ୍ରାମ ଶିଳା ସ୍ୱରୂପେ। କହିଲେ ହେ ପ୍ରଭୁ, ହେ ନାରାୟଣ, ତୁମେ ମଧ୍ୟ ସେଇ ଛୋଟିଆ ରୂପ ଧାରଣ କରିଥିଲ, ବିରାଟ କାମ କରିଯାଇଛ, ବଳିକୁ ପାତାଳରେ ଚାପି ଦେଇଛ। ସେ ତମକୁ ଛୋଟ ବୋଲି ହେୟ ମନେ କରିଥିଲା ଏବଂ ତିନି ପାଦ ଭୂମି ଦେବାକୁ ରାଜି ହେଇଯାଇଥିଲା ଛୋଟ ବୋଲି ଦେଖି, ଛୋଟ ପାଦ ଦେଖିକି ଆଜ୍ଞା। କିନ୍ତୁ ଆପଣ ଏମିତି କାମ କଲେ ଯେ ସେ ଆଶ୍ଚର୍ଯ୍ୟ ହେଇଗଲା, ଆଚମ୍ବିତ ହେଇଗଲା, ତାକୁ ପାତାଳରେ ରାଜା କରିଦେଲେ, ପାତାଳ ଚାପିଲେ। ଆଉ କ'ଣ ନା କଥା ରଖିଗଲ ଧରମା ରୂପେ, ଛୋଟ ଶାଳଗ୍ରାମ ଶିଳା ସ୍ୱରୂପେ। କହିଲେ ହେ ପ୍ରଭୁ, ଧରମା ଯେଉଁ 1200 ବଢ଼େଇଙ୍କ ଭିତରେ ରାତିରେ ଆସିଲା, ରାତିରେ ମନ୍ଦିରର ଶିଖରେ ଚଢ଼ି ଦଧି ନୌତି ବସେଇ ଦେଲା ଏବଂ ସମୁଦ୍ରକୁ ଡେଇଁ ପ୍ରାଣ ହାରିଲା। ଇଏ କଥା ଲାଗି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। କହିଲେ ଇଏ ସବୁ ହେଉଛି ତୁମରି ଲୀଳା, ତୁମରି ସେଇ ଛୋଟ ରୂପର ଅବଦାନ। ତେଣୁ ତୁମେ ହିଁ ସେଇ ଶାଳଗ୍ରାମ, ତୁମେ ହିଁ ସେ ଧରମା, ତୁମେ ହିଁ ସେଇ ପ୍ରହ୍ଲାଦ। ସିଏ ହେଉଛି ତୁମରି ଲୀଳା ଖେଳାର ବିଶ୍ୱ, ତୁମରି ଲୀଳାରେ ଇଏ ବିଶ୍ୱ ପରିଚାଳିତ। ତେଣୁ ତୁମେ ହେଉଛ ଛୋଟ, ତୁମେ ହେଉଛ ମହାନ, ତୁମେ ହେଉଛ ବିରାଟ। ତେଣୁ ବନ୍ଧୁ, ଛୋଟକୁ ହେୟ ମନେ କରିବା ଉଚିତ ନୁହେଁ। ତେଣୁ ଛୋଟ ହିଁ, ତେଣୁ କଥାରେ ଅଛି ବଡ଼ ମାନଙ୍କୁ ପଚାରି ଛୋଟମାନଙ୍କର କଥା ବିଚାରି। ଗୁରୁଜନମାନଙ୍କୁ ଆମେ ପଚାରି କିଛି କାର୍ଯ୍ୟ କରିବା। ଯଦି ଛୋଟମାନେ ଅଛନ୍ତି, ଛୋଟମାନଙ୍କର ବିଚାରକୁ ମଧ୍ୟ ଆମେ ତାଙ୍କ କଥାକୁ ବିଚାରକୁ ନେବା। ଯଦି ଉପଯୁକ୍ତ ମନେ କରନ୍ତି ତାହେଲେ ତାହା ମଧ୍ୟ କାର୍ଯ୍ୟରେ ଲଗାଇବା କଥା। ତେଣୁ ଛୋଟମାନଙ୍କୁ ବିଚାରି। ତାହେଲେ ବନ୍ଧୁ, ଆଜି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଲାଗିଲେ ମୋ ସାଙ୍ଗରେ ରହିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କର ମନପସନ୍ଦର କବିତା ନେଇ, ପଞ୍ଚଦଶ କବିତା ପୁଣି ଦେଖାହେବ। ରହିଲି, ନମସ୍କାର।